ମୋ ଡାଏରୀରୁ ଫର୍ଦେ ଶୀର୍ଷକ ପ୍ରିୟଙ୍କୁ ମୋର ଉତ୍ତର। ସେ ମୋତେ କଲ୍ କରିଥିଲେ ଆଉ କହିଲେ, ତୁମେ ରାତିର ଶେଷ ଭାବନା ଆଉ ସକାଳର ପ୍ରଥମ ସୁନେଲି କିରଣ। ଭାବନାରେ, ଚେତନାରେ ଆଉ ସାଧନାରେ ବି ତମକୁ ଦେଖିଲେ ମନରେ ଏକ ପ୍ରକାର ଶିହରଣ ଖେଳିଯାଏ। ବସନ୍ତର ମଳୟ ପବନ ବି ତମେ, ଗ୍ରୀଷ୍ମର ଝାଞ୍ଜି ପବନ ବି ତମେ, ଶ୍ରାବଣର ଅଭିମାନୀ ନାୟିକା ବି ଆଉ ଫଗୁଣର ସାତ ଫଗୁ ବି। ତୁମ ଖୁସିର ଲୁହ ମୁଁ ଆଉ ତୁମ ଦୁଃଖର ହସ ମୁଁ। ତୁମ ଯନ୍ତ୍ରଣାର ଉପଚାର ମୁଁ ହେବି ଆଉ ତୁମ କ୍ଷତର ଆୟୁର୍ବେଦିକ ଔଷଧ ବି। ତୁମ ଚଲାବାଟର ସାଥୀଟିଏ ମୁଁ ଆଉ ଜୀବନର ଶେଷ ଆଶାବାଡ଼ି ସାଜିବି ମୁଁ। ସେ ସବୁ ଜାଣିକି, ସବୁ ବୁଝିକି, ତଥାପି ନ ଜାଣିଲା ପରି ସେ ମୋତେ କୁହନ୍ତି, ତୁମ ଜୀବନରେ ବୁଣିଦେବି ପୁଣି ସପ୍ତ ରଙ୍ଗର ଫଗୁଆଣି, ବୁଣିଦେବି ପୁଣି ଶୀତଳ ଜ୍ୟୋତ୍ସ୍ନାର ଠାଣି। ଆଉ ପ୍ରିୟା, ହୃଦୟ ଦୁଆର ଖୋଲ, ବିଞ୍ଚି ଦେଇଯିବି ତୁମ ଚଲା ବାଟେ, କଣ୍ଟା ନୁହେଁ ଖାଲି ଫୁଲ। ମୁଁ କହିଲି, ତୁମ ପାଖକୁ ମୋ ପାଖକୁ ଚାଲେ ଯେଉଁ ଦୂରଭାଷ, ତୁମ ପାଖକୁ ମୋ ପାଖକୁ ଚାଲେ ଯେଉଁ ଦୂରଭାଷ। ତୁମ କଥା ପ୍ରତିଦିନ କହେ ମୋ ଆଗରେ, ମୋ କଥା ବି କହିବ ତୁମକୁ, ଥରେ ତାକୁ ପଚାର ନା। ଜାଣିଯିବ ମୋ ହୃଦୟ ଦେଶକୁ ପ୍ରବେଶ ପାଇଁ ଏ ରାଣୀଠୁ ଅନୁମତି ମାଗିବାର ନୁହେଁ ପ୍ରୟୋଜନ।